ଖୋର୍ଦ୍ଧା ଜଟଣୀ ଥାନା ଉପରବସ୍ତ ଗାଁରେ ଘରେ ପଶି ମହିଳାଙ୍କୁ ବିଭତ୍ସ ହତ୍ୟା। ମୃତକ ହେଲେ ଶାନ୍ତିଲତା ପ୍ରଧାନ। ଘରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ପହଞ୍ଚି ତଦନ୍ତ କରୁଛି। ବ୍ୟବଚ୍ଛେଦ ପାଇଁ ମୃତଦେହକୁ ହସ୍ପିଟାଲ ପଠାଯାଇଛି। ମହିଳାଙ୍କ କାନରୁ ଅଳଙ୍କାର ଛିଣ୍ଡାଇ ନେଇଥିବାରୁ କେହି ଲୁଟ୍ ପାଇଁ ଏପରି କାଣ୍ଡ କରିଥିବା ସନ୍ଦେହ କରାଯାଉଛି। ଶାନ୍ତିଲତାଙ୍କ ପୁଅ ଏବେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବାରୁ ସେ ଘରେ ଏକାକୀ ଥିଲେ। ଏହି ସୁଯୋଗରେ ଗତ ସନ୍ଧ୍ୟାରେ ଲୁଟ୍ କରିବାକୁ ଆସି ଶାନ୍ତିଙ୍କୁ କେହି ମାରିଥିବା ସନ୍ଦେହ କରାଯାଉଛି। ଅନୁମାନ କରୁଛୁ, ଏକୁଟିଆ ଥିଲା ଅବସ୍ଥାରେ ଏମିତି କିଏ ଆସିକି କରିଛନ୍ତି। ଆଉ ଏମିତି ଯାଇକି ଏମିତି ଖୋଲିଲା ବେଳକୁ କବାଟ ଏମିତି ପଡ଼ିଛନ୍ତି। ଆଉ ଜିନିଷ ଯାହା ଗାୟବ ହେଇଛି ଆମେ ଦେଖିଛୁ। ଯୋଉ ପୋଲିସ ତ ମନା କଲେ ସେ ଘର ଭିତରୁ କିଏ ଯାଅନି, ଆମେ ଆଉ ଯାଇନୁ। ଆଉ ହଁ, ଚୋରି କରିବା ପାଇଁ ପଶିଛନ୍ତି। ପାଉ ପାଟି ବହୁତ ବୁଲୁଛନ୍ତି, ସବୁ ମଟର ଫଟର ସବୁ ନଉଛନ୍ତି, ଗାଡ଼ି ଫାଡ଼ି ବି ନେଇଯାଉଛନ୍ତି, ଏମିତି ଧରା ପଡୁଛନ୍ତି। ଆଉ ଆମର ତ ପୁଅ ଏକା ସବୁ ଡାକ୍ତରଖାନାରେ ରହିଲେ। ଆମେ କାମ ଧନ୍ଦା ସାରିକି ଆସିଥିଲୁ, ନଣନ୍ଦକୁ ଛାଡ଼ି ଦେଇକି ଯିବୁ, ଏକୁଟିଆ ରହୁଛୁ ସିଏ ଯେହେତୁ। ଆମେ ସେଦିନ ପ୍ରଥମ ଥର ଦିନ ଆମେ ଦି ଯା ଯାକ ଆସିଲୁ, ରହିଲୁ। ତାପରେ ଆମର ଆସିଲା ବେଳକୁ 1-2ଟା ରାତି ହଉଛି, ଆମେ ଏକୁଟିଆ ରହିବୁ କି? ତାପରେ ଆମେ ତାଙ୍କୁ ଯାଇକିରି ନଣନ୍ଦକୁ ଛାଡୁଛୁ 2-3 ଦିନ ହେଲା, ସିଏ ଦେଖିଲେ ଏକୁଟିଆ, ଏକୁଟିଆ ଭିତରେ ଆକ୍ରମଣ କରିଛନ୍ତି ଆଉ। ମୁଁ ସବୁବେଳେ ଶୋଇବା ପାଇଁ ଆସେ। କାଲି ଭାଉଜମାନେ ମତେ ଯେତେବେଳେ ଆଣିକି ଆସିଛନ୍ତି ଛାଡିବା ପାଇଁକା, ସେ ଗେଟ୍ ଖୋଲିକି ମୁଁ ଯାଇଛି, ଏମାନେ ବାହାରେ ଅଛନ୍ତି ଗେଟ୍ ରେ। ମୁଁ ଯେତେବେଳେ ଘର ଭିତରକୁ ଯାଇଛି, ଗିଲ୍ ବହୁତ ବାଡେଇଲି, ଭାଉଜ ଉଠିଲାନି କି ଶୁଣିଲାନି। ମୁଁ ଯେତେବେଳେ ଏମିତି ଜୋରେ ପେଲି ଦେଲା ସବୁ ଗିଲ୍ ଟା ଖୋଲିଗଲା। ଖୋଲିଗଲା ସବୁ ଭାଉଜ ବହୁତ ସିରିୟସଲି ବ୍ଲଡ ମାନେ କୁହ କି ଏମିତି ଦି ପଟରୁ ତ ହାଣି ଦେଇଛନ୍ତି। ଆଉ ସୁନା କାନ ଫୁଲ ନେଇଯାଇଛନ୍ତି, କାଢି ଯଦି ଛିଣ୍ଡି ଯାଇଛି ଜିନିଷ, ଗଡରେଜ ପୁରା ଖୋଲା ହେଇଯାଇଛି। ପୋଲିସ ଆମକୁ ମନା କରିଛନ୍ତି ତ ସବୁ ପଡିଯାଇଛି, ଲୁଗାପଟା ସବୁ, ସୁନା ଜିନିଷ ବି। ତାଙ୍କର ମାଳ ଥିଲା ଗୋଟେ, ଗୋଟେ ମଙ୍ଗଳସୂତ୍ର ଥିଲା, ପେଣ୍ଡି ଥିଲା, ଆଉ ବି ପୁଅର ବି ପଇସା ପତ୍ର ଥିଲା, ମାନେ କିଡନୀ ପକେଇବେ ବୋଲି ପଇସା ବି କିଛି ରଖିଥିଲେ ନା, ସବୁ ନେଇଯାଇଛନ୍ତି। ତାଙ୍କୁ ବି ମାରିଦେଲେ, ଲାଷ୍ଟକୁ ଚିହ୍ନି ପାରିଥିଲେ ବୋଲି ମାରିଛନ୍ତି। ଆଉ ତେବେ ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ଜଟଣୀ ପ୍ରତିନିଧି ସୁରେଶ ମହାରଣା। ଗତକାଲି ଉପରବସ୍ତ ଗ୍ରାମରେ ଘଟି ଯାଇଥିବା ବିଭତ୍ସ ହତ୍ୟାକାଣ୍ଡର ଘଟଣାସ୍ଥଳରେ ପହଞ୍ଚିଛି ଫରେନ୍ସିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍। ଉପରବସ୍ତ ଗ୍ରାମରେ ଲୁଟ୍ ଉଦ୍ୟମ କରି ଘରେ ପଶି ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରି ଜୀବନରୁ ମାରି ଦେଇଥିଲେ ଦୁର୍ବୃତ୍ତମାନେ। ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଜଟଣୀ ପୋଲିସ ତନାଘନା ଜାରି ରଖିଥିବା ବେଳେ ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତକୁ ଆହୁରି ଆଗକୁ ନଉଛି। ଗତକାଲି ଯେତେବେଳେ ପରିବାର ପରିଜନ ମହିଳାଙ୍କର ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ପଡିଥିବାର ଦେଖିଲେ, ସେତେବେଳେ ଜଟଣୀ ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦକୁ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ଆମ ପାଖରେ ବର୍ତ୍ତମାନ ଅଛନ୍ତି ସେଇ ପରିବାର ଯିଏ ପ୍ରଥମେ ଦେଖିଥିଲେ ମହିଳାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ, ତାଙ୍କ ସହିତ ଆଲୋଚନା କରିବା। ମା, ଆପଣ ପ୍ରଥମେ ଯେତେବେଳେ ଘର ଭିତରକୁ ଆସିଲେ କଣ ଦେଖିଲେ? ସେ ଘରର ପରିସ୍ଥିତି କଣ ଥିଲା ଏବଂ ଯିଏ ମୃତକ ମହିଳା ରହିଛନ୍ତି ସିଏ ଆପଣଙ୍କର କଣ ହେବେ? ସିଏ ମୋର ଭାଉଜ ହେବେ। ତାପରେ ଘରୁ ଯେତେବେଳେ ଫାଷ୍ଟ ମୁଁ ଆସିଲି, ଭାଉଜ ମାନେ ଛାଡିବାକୁ ଆସିଥିଲେ, ଫାଷ୍ଟ ଗେଟ୍ ଖୋଲିକି ଗଲା ଆସକୁ ସେ ଗେଟ୍ ବାଡେଇଲା ବେଳେ ଜମା ଆଉ ଶୁଣିଲେନି। ତାପରେ ଗେଟ୍ ବାଡେଇ ବାଡେଇକା ତାପରେ ମୁଁ ଖୋଲିଦେଲି ଯେତେବେଳେ, ସେ ସେଠୁ ନୁହଁ ଦେଖିଲା ସବୁ ପଡିଛନ୍ତି। ତାପରେ ତାଙ୍କର ଆଘାତ ଏମିତି ଜୋରେ ଲାଗିଛି, କାନରୁ ବି ଛିଣ୍ଡିଆ ହେଇଯାଇଛି। ସେତିକି ଦେଖିଛୁ ଆମେ, ଆଉ ମୁଁ ଆଉ ଦେଖିପାରିଲିନି ଏତେ। ଆପଣ ଭାବୁଛନ୍ତି କି ଲୁଟର ଉଦ୍ୟମ କରି ତାଙ୍କୁ ହତ୍ୟା କରାଯାଇଥିବାରୁ? ଆଜ୍ଞା, ସେମିତି ଜଣା ପଡୁଛି ମୁଣ୍ଡ। ଗାଁରେ ଆଗରୁ ଏମିତି ଘଟଣା ଘଟିଛି କି? ମୁଁ ସେମିତିଟା କହିପାରିବିନି ଆଜ୍ଞା। ଆମେ ଗାଁ ଭିତରେ ରହୁଛୁ, ଆସିଥିଲୁ ନଣନ୍ଦକୁ ଛାଡିବୁ ବୋଲି, ଏକୁଟିଆ ଶୋଇଛନ୍ତି। ଆଉ ସିଏ ତ ପୁଅ ପୁତୁରା ସମସ୍ତେ ଡାକ୍ତରଖାନାରେ ଅଛନ୍ତି, ସେ କିଡନୀ ନଷ୍ଟ ହେଇଯାଇଛି ବୋଲି ତାଙ୍କର ସାଂଘାତିକ ଦିହ। ଆମେ ଯାଇକି ଦେଖିଲା ବେଳକୁ ସିଏ କବାଟ ଖୋଲିକି ଦୌଡ଼ିକି ଆଇଲେ, କହିଲେ ଭାଉଜ ପଡିଯାଇଛନ୍ତି। ଆମେ ତାଟିଠି ଠିଆ ହେଇଥିଲୁ, ତାଟିରୁ ଦୌଡ଼ିକି ଗଲା ବେଳକୁ ସିଏ ପୁରା ନାହାନ୍ତି, ପୁରା ସୁଡୁବୁଡୁ ହେଇ ଚାଲି ଯାଇଛନ୍ତି। ଆଉ ତାଙ୍କୁ ହାଣି ସନ୍ଦେହ କରୁଛନ୍ତି ଯେ ନାଇଁ ତାଙ୍କୁ ହାଣି ଆମେ ସନ୍ଦେହ କରୁଛୁ। ତାଙ୍କ କାନ ଛିଡିଛି, ଆଉ ଆଲମିରା ଖୋଲା ହେଇଛି, ଟିଭି ଲାଗିଛି, ସବୁ ଲାଗିଛି, ତାଙ୍କୁ କିଏ ମାରିକି କରିଛନ୍ତି। ଆପଣଙ୍କ ଗାଁରେ ଆଗରୁ ଏଭଳି ଘଟଣା ଘଟିଥିଲା? ଆମ ଗାଁରେ ହଣାହଣି ହେଇନଥିଲା, ଚୋରି ହଉଛି, ପାଉପଟି ମାନେ ସବୁ ଚୋରି ଚାରି କରୁଛନ୍ତି, ସେମିତି ଜାଣିଛୁ। ଯାହା ଆମେ ସୂଚନା ନଉଥିଲୁ ବା ଯାହା ପରିବାର ଲୋକ ଯୋଉମାନେ କହୁଥିଲେ ଯେ ଯୋଉ ମହିଳା ଜଣକ ରହିଥିଲେ ସେ ଏକା ରହୁଥିଲେ, ତାଙ୍କର ଯିଏ ପୁଅ ରହିଛନ୍ତି ସିଏ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି କିଡନୀ ଜନିତ ରୋଗରେ। ତାର ସୁଯୋଗ ନେଇ ଯିଏ ରହିଛନ୍ତି ଅସାଧୁ ବ୍ୟକ୍ତି କହିପାରିବା ବା ନିଶାଖୋର ବ୍ୟକ୍ତି, ସିଏ ଏଇଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ଯାହା ପ୍ରାଥମିକ ତଦନ୍ତରୁ ଜଟଣୀ ପୋଲିସ ଅନୁମାନ କରୁଛି। ଜଟଣୀରୁ ସୁରେଶ ମହାରଣା, ନନ୍ଦିଘୋଷ ଟିଭି।